ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ January 26 ଉପଲକ୍ଷେ ଗୋଟିଏ ସୁନ୍ଦର ଭାଷଣ ଆରମ୍ଭ କରିବା। ପୂର୍ବରୁ ଭାଷଣଟିକୁ ଲେଖିଥିଲେ ତୁମେମାନେ ପ୍ରାକ୍ଟିସ୍ ମଧ୍ୟ କରିପାରିବ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟସ୍ପଦ ଗୁରୁଜୀ, ଗୁରୁମା ବୃନ୍ଦ ଓ ମଞ୍ଚାସୀନ ଉପସ୍ଥିତ ଅତିଥିଗଣ ତଥା ମୋର ଶ୍ରଦ୍ଧେୟ ଛୋଟ ବଡ଼ ଭାଇ ଭଉଣୀଗଣ, ଗଣତନ୍ତ୍ର ଦିବସର ସମୃଦ୍ଧ ଅବସରରେ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଶୁଭ ସକାଳ। ପ୍ରତିବର୍ଷ 26 January ଗଣତନ୍ତ୍ର ଦିବସ ପାଳନ କରାଯାଏ। ଚଳିତ ବର୍ଷ ଭାରତ ଏହାର 74ତମ ଗଣତନ୍ତ୍ର ଦିବସ ପାଳନ କରିବ। ଐତିହାସିକ ମୁହୂର୍ତ୍ତକୁ ମନେ ରଖିବା ପାଇଁ ଗଣତନ୍ତ୍ର ଦିବସ ପାଳନ କରାଯାଏ। ଯେତେବେଳେ ଆମ ଦେଶ ଏକ ସ୍ୱାଧୀନ ଗଣତନ୍ତ୍ର ଦେଶ ହୋଇଗଲା, ଯେହେତୁ ଆମେ ସମସ୍ତେ ଜାଣୁ ଯେ 15 ଅଗଷ୍ଟ 1947 ଭାରତ ଏହାର ସ୍ୱାଧୀନତା ପାଇଲା ଏବଂ ଦେଶର ନିଜସ୍ୱ ସମ୍ବିଧାନ ନଥିଲା। ଏହା ବଦଳରେ ବ୍ରିଟିଶମାନଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଆଇନ ଦ୍ୱାରା ଭାରତ ପରିଚାଳିତ ହୋଇଥିଲା। ତଥାପି ଅନେକ ବିଚାର ବିମର୍ଶ ଏବଂ ସଂଶୋଧନ ପରେ ଡକ୍ଟର B.R. ଆମ୍ବେଦକରଙ୍କ ନେତୃତ୍ୱରେ ଏକ କମିଟି ଭାରତୀୟ ସମ୍ବିଧାନର ଏକ ଡ୍ରାଫ୍ଟ ଦାଖଲ କରିଥିଲା, ଯାହା 26 ନଭେମ୍ବର 1949 ଗ୍ରହଣ କରାଯାଇଥିଲା ଏବଂ ଆନୁଷ୍ଠାନିକ ଭାବରେ 26 ଜାନୁଆରୀ 1950 କାର୍ଯ୍ୟକାରୀ ହୋଇଥିଲା। ସେହିଦିନ ଡକ୍ଟର ରାଜେନ୍ଦ୍ର ପ୍ରସାଦ ମଧ୍ୟ ଆରମ୍ଭ କରିଥିଲେ ଭାରତର ପ୍ରଥମ ରାଷ୍ଟ୍ରପତି ଭାବରେ ତାଙ୍କର କାର୍ଯ୍ୟକାଳ ଏବଂ ନୂତନ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ବିଧାନସଭା ଭାରତର ସଂସଦ ହେଲା। ସ୍ୱାଧୀନତା ପରଠାରୁ ଗଣତନ୍ତ୍ର ଦିବସର ମୁଖ୍ୟ ଉତ୍ସବ ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ରାଜପଥରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଏବଂ ଭାରତର ଅନ୍ୟ ଉଚ୍ଚ ପଦାଧିକାରୀମାନେ ଭାରତକୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ରାଜପଥରେ ଗଣତନ୍ତ୍ର ଦିବସରେ ସମାରୋହ ପ୍ୟାରେଡ଼ ଅନୁଷ୍ଠିତ ହୁଏ। ଏହି ଉତ୍ସବ ରାଷ୍ଟ୍ରପତି ଭବନର ଦ୍ୱାରରୁ ଆରମ୍ଭ ହୁଏ ଏବଂ ପରେ ରାଜପଥରେ ରାଇସିନା ପାହାଡ଼ ଗଣତନ୍ତ୍ର ଦିବସରେ ଭାରତୀୟ ଆକର୍ଷଣର ମୁଖ୍ୟ ଆକର୍ଷଣ ଅଟେ। ଆନୁଷ୍ଠାନିକ ପ୍ୟାରେଡ଼ ପରେ ରାଜପଥରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ଉଚ୍ଚ ପଦାଧିକାରୀଙ୍କ ପରି ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତି ରହିଛି। ଉତ୍ସବର ଏକ ଅଂଶ ଭାବରେ ପ୍ରତିବର୍ଷ ଭାରତ ସମ୍ମାନିତ ଅତିଥିମାନଙ୍କୁ ଆୟୋଜନ କରିଆସୁଥିଲା, ଯାହା ମୁଖ୍ୟ ହୋଇପାରେ। ରାଜଧାନୀରେ ଗଣତନ୍ତ୍ର ଦିବସ ପାଳନ ପାଇଁ ଅନ୍ୟ ଦେଶର ରାଜ୍ୟ କିମ୍ବା ସରକାର 1950 ଏହା ହୋଇଆସୁଛି। ଉଦାହରଣ ସ୍ୱରୂପ 26 ଜାନୁଆରୀ 2015 ଆମେରିକାର ଯୁକ୍ତରାଷ୍ଟ୍ରର ପୂର୍ବତନ ରାଷ୍ଟ୍ରପତି ଗଣତନ୍ତ୍ର ଦିବସରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଜାତୀୟ ରାଜଧାନୀର ରାଜପଥରେ ପତାକା ଉତ୍ତୋଳନ ସମାରୋହ ପ୍ରାୟତଃ ସକାଳ 8 ଅନୁଷ୍ଠିତ ହୁଏ, ଯାହାପରେ ଏକ ଗଣତନ୍ତ୍ର ଦିବସ ଭାଷଣ ଦିଆଯାଏ। ରାଷ୍ଟ୍ରପତି ଏବଂ ଏକ ଗଣତନ୍ତ୍ର ଦିବସ ପ୍ୟାରେଡ଼ ଏହା ମଧ୍ୟ ଭାରତୀୟ ପ୍ରତିରକ୍ଷା କ୍ଷମତା ପ୍ରଦର୍ଶନ କରେ। ଭାରତୀୟ ସେନା, ନୌସେନା ଏବଂ ବାୟୁସେନାର 9ରୁ 12 ବିଭିନ୍ନ ରେଜିମେଣ୍ଟ ସେମାନଙ୍କ ବ୍ୟାଣ୍ଡ ସହିତ ସେମାନଙ୍କର ସମସ୍ତ ସରକାରୀ ସାଜସଜ୍ଜାରେ ପଦଯାତ୍ରା କରିଥିଲେ। ଭାରତୀୟ ସଶସ୍ତ୍ର ବାହିନୀର ସେନାଧ୍ୟକ୍ଷ ଥିବା ଭାରତର ରାଷ୍ଟ୍ରପତି ଏହି ଅଭିବାଦନ ଗ୍ରହଣ କରୁଛନ୍ତି।